ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ ସକାଳେ ଏତେ ଗୁଡ଼ାଏ ରୋଷେଇ ହେଉଛି କ'ଣ ପାଇଁ କି, ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଜି ଆସିଛନ୍ତି ସମସ୍ତେ, ମାନେ ବନ୍ଧୁବାସ ଲୋକ ଆଜି ଆସିଛନ୍ତି। କାହିଁକି ନା ଆଜି ରୋଷେଇବାସ ବି ବହୁତ ଭଲ ଭାବରେ ଚାଲିଛି ଏଇଥିପାଇଁ ଯେ ଆଜି ହେଉଛି ଘର ଦେଖିଣି। ମୋ ଦିଅର ବାବୁକୁ ଦେଖିବା ପାଇଁ ଆସିଛନ୍ତି ଝିଅ ଘରୁ ଲୋକ। ସେଥିପାଇଁ ମା ସେପଟେ ମାଛ କରିଛନ୍ତି ଆଉ ଏଠି ଭଣଜା ଛୁଆ ତାଙ୍କର ପରିବା କାଟିବା ପାଇଁ ବସିଯାଇଛନ୍ତି। କାହିଁକି ନା ବେଶିକା ପରିବା କାଟା ହେଲେ ଭଲ ଭାବରେ ଟିକେ ସମସ୍ତେ ଖାଇପାରିବେ ଆଉ ରୋଷେଇ ବି ହେବ। ସେଥିପାଇଁ ତାଙ୍କର ଭଣଜା ଛୁଆ, ଭାଣିଜୀ ଛୁଆ ଆଉ ମୋ ନଣନ୍ଦ ଏଠି ବସିଛନ୍ତି ପରିବା କାଟିବା ପାଇଁ। କହିଲେ, ଆମେ ବି କାଟିବା ମାନେ। ହଉ, ଠିକ୍ ଅଛି। ଯିଏ ଯାହା କାମରେ ସବୁ ଲାଗି ପଡ଼ିଛନ୍ତି, ବ୍ୟସ୍ତ ହିଁ ଅଛନ୍ତି। ଆଉ ଅପା ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଭାଜିବାରେ ଲାଗି ପଡ଼ିଛନ୍ତି। କାହିଁକି ନା ମାଛ ଝୋଳ ଟିକେ ହେବ ତ, ସେଥିପାଇଁ। ଆଉ ଆଉ ଏମିତିକା ଭିଡ଼ିଓଟି ମୁଁ ବନେଇ ଦେଇଥିଲି। ଆଉ ଏପଟ ଦେଖନ୍ତୁ, ଥଣ୍ଡା ଆସିଗଲାଣି ଆଉ ଜଳଖିଆ ବି ତାଙ୍କ ପାଇଁ ଆସିଗଲାଣି। ତାପରେ ତାଙ୍କୁ ଭଲ ଭାବରେ ଟିକେ ସଜ କରିକି ଦିଆହେଇଥିଲା। ବାବା, ବାପା ଆଉ ଝିଅ ଘର ଲୋକ ଆସିଥିବେ, ତାକୁ ସମସ୍ତଙ୍କୁ ଦିଆହେଲା ଖାଇବା ପାଇଁ ସେ ଜଳଖିଆ ଗୁଡ଼ାକୁ। ଜଳଖିଆ ଖାଇସାରିଲା ପରେ ତାପରେ ପୁଅ ଦେଖିଥିଲେ, ମାନେ ମୋ ଦିଅର ବାବୁ ଦେଖିଥିଲେ। କଥାବାର୍ତ୍ତା ହେଇସାରିଲା ପରେ ତାପରେ ପୁଣି ଚାଲିଲେ ଭାତ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୋ ଦି ନଣନ୍ଦ ରାଣୀ ରୋଷେଇ କରୁଛନ୍ତି। ଯାହା ହଉ, ପୁରା ବ୍ୟସ୍ତ ଅଛନ୍ତି। ଆଉ ଘାଣ୍ଟ, ଡାଲି, ମାଛ ଝୋଳ ଟିକେ ବନେଇ ଦେଇଥିଲେ ଆଉ ତା ସହିତ ଖଟା ବି। କେମିତି ଲାଗୁଛି ମୋ ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ କହିବେ ନିଶ୍ଚୟ। ଆଉ ହଁ, ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଏତିକିରେ ଭିଡ଼ିଓଟି